ବ୍ୟଙ୍ଗ ଦୃଷ୍ଟିକୁ ପୁଣି ଆପଣଙ୍କୁ ଥରେ ପୁଣି ସ୍ୱାଗତ କରୁଛି ଏବଂ ଆଜି ଏକ ନୂଆ ଘଟଣାବଳୀକୁ ନେଇକି ମୁଁ ଆଜି ନୂଆ କଟାକ୍ଷ ସିରିଜରେ କିଛି ନୂଆ କଟାକ୍ଷ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଆପଣ ଦେଖିଥିବେ କିଛି ଦିନ ତଳ ଘଟଣା, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ବହୁତ ଚାଲୁ ରହିଛି, ବହୁତ ହଟ୍ ଖବର ହେଇକି ରହିଛି, ହଟ୍ ଟପିକ୍, ଯେଉଁଟାକି ଆୟୁର୍ବେଦିକ ଆଉ ଏଲୋପାଥିକ୍ ଭିତରେ ଗୋଟେ ଯୁଦ୍ଧ, ଯେଉଁଟାକି ଆୟୁର୍ବେଦିକ ତରଫରୁ ବାବା ରାମଦେବ ଲଢ଼ୁଛନ୍ତି ଏବଂ ଏଲୋପାଥିକ୍ ତରଫରୁ ଆଇଏମ୍ଏ ଲଢ଼ୁଛି। ଆଇଏମ୍ଏ ହେଲା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଯେଉଁଟାକି ହୋମିଓପାଥିକ୍ ପୁରା ସାଇଲେଣ୍ଟ ରହିଯାଇଛି। ଆପଣ ଜାଣିଛନ୍ତି, ଆମ ଭାରତରେ ଆମର ତିନି ପ୍ରକାର ଚିକିତ୍ସା ପଦ୍ଧତି ଅଛି, ଚିକିତ୍ସା ବ୍ୟବସ୍ଥା, ଯେଉଁଟାକି ହୋମିଓପାଥିକ୍, ଏଲୋପାଥି ଓ ଆୟୁର୍ବେଦିକ। ବିଭିନ୍ନ ପ୍ରଣାଳୀରେ ବିଭିନ୍ନ ପ୍ରକାର ରୋଗର ନିରାକରଣ କରାଯାଏ। ଯେହେତୁ ଭିନ୍ନ ରୋଗ ପାଇଁ ଭିନ୍ନ ପ୍ରକାର ଔଷଧ ବେଟର୍ ରୁହେ, ମାନେ ବହୁତ ଭଲ ରୁହେ। ସେଥିରେ ଯେମିତିକି କିଛି ରୋଗ ପାଇଁ ଆପଣଙ୍କର ହୋମିଓପାଥିରେ ଭଲ ଚିକିତ୍ସା ହେଇପାରୁଛି, ଯେଉଁଟାକି ଅନ୍ୟ ଦୁଇଟାରେ ନାହିଁ। ଆଉ କିଛିଟାରେ ଆୟୁର୍ବେଦିକରେ ବି ଭଲ ଟ୍ରିଟମେଣ୍ଟ ହେଇପାରୁଛି, ଯେଉଁଟାକି ଅନ୍ୟ ଦୁଇଟାରେ ଏତେ ସମ୍ଭବ ନୁହେଁ ଭଲ। ଏବଂ ଆଲୋପାଥିରେ ମଧ୍ୟ ସେ ସମାନ ସେଇ ଅବସ୍ଥା। ତେଣୁ ଆମେ କହିପାରିବାନି ଯେ ଆପଣଙ୍କ କେଉଁଟା ଭଲ ଆଉ କେଉଁଟା ଖରାପ। ହୋମିଓପାଥିକ୍ ତା କ୍ଷେତ୍ରରେ ସିଏ ଭଲ, ବିଭିନ୍ନ ରୋଗକୁ ନେଇ ସେ ବହୁତ ଶ୍ରେଷ୍ଠ ପରଫର୍ମାନ୍ସ ଦେଉଛି। ତାପରେ ଆୟୁର୍ବେଦିକ ତା କ୍ଷେତ୍ରରେ ବି ଭଲ, କାହିଁ କିଛି କିଛି ରୋଗର ନିରାକରଣ ସମ୍ପୂର୍ଣ୍ଣ ଭାବେ ଆୟୁର୍ବେଦିକରେ ବି ହେଇପାରୁଛି। ଏବଂ ଏଲୋପାଥିକ୍ ଆମେ ପ୍ରାୟତଃ ଆମେ ଏଲୋପାଥିକ୍ ଟ୍ରିଟମେଣ୍ଟ ସମସ୍ତେ ହେଉଥାଉ। ତେଣୁ ଆମେ କୌଣସିଟାକୁ ଭଲ କି କୌଣସିଟାକୁ ଖରାପ କହିପାରିବାନି, ନିଜ ନିଜ କ୍ଷେତ୍ରରେ ସେ ଶ୍ରେଷ୍ଠ। କିନ୍ତୁ ତଥାପି ବାବା ରାମଦେବ, ଏ ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ ଘୁରି ବୁଲୁଛି ସେ ଗୋଟିଏ ଚିଠି, ଯେଉଁ ଚିଠିରେ ବର୍ତ୍ତମାନ ବହୁତ ତର୍କ ବିତର୍କ, ବାକଯୁଦ୍ଧ ସବୁକିଛି ଚାଲିଛି। ଆପଣ ମିଡ଼ିଆ ମାଧ୍ୟମରେ ବି ଆପଣ ଦେଖିପାରୁଥିବେ ଯେ ଆଇଏମ୍ଏ ସହିତ ରାମବାବାଙ୍କର କି ଭଳିଆ ଯୁକ୍ତିତର୍କ ଚାଲି ରହୁଛି। ଏଠି ଆମର କଥା ଉଠୁଛି, ଏଥିରେ ଏଠି ଆମର କହିବାର କ'ଣ ଅଛି? ଆମର ଏଠି ବ୍ୟଙ୍ଗ କରିବାର କ'ଣ ଅଛି? କଟାକ୍ଷ କରିବାର କ'ଣ ଅଛି? କାରଣ କଟାକ୍ଷ ଆମେ ସେଇଠି କରିବା ଯେଉଁଠି କିଛି ଭୁଲ ଅଛି। ଏଠି କ'ଣ କରିଛନ୍ତି ରାମ ବାବା ଯେ ସେ ଏଲୋପାଥିକର ସବୁ ଖ ଗୁଡ଼ିକ, ସବୁ ଖ ଗୁଡ଼ିକ ହିଁ କହି ଆସିଛନ୍ତି। ଖ ମାନେ ଖୁଣ ଗୁଡ଼ିକ, କିନ୍ତୁ କୌଣସି ଗୁଣ ଉପରେ କିଛି ଲେଖାଯାଇନି ଏଇ 25ଟାରେ। ବରଂ ଏଇଟା ଇନଡାଇରେକ୍ଟଲି, ପରୋକ୍ଷ ଭାବରେ ଆୟୁର୍ବେଦିକର ଏଇଟା ହେଉଛି ଗୁଣ। କିନ୍ତୁ ଏଥିରେ ଭୁଲ କରିଦେଇଛନ୍ତି ଏଇଆ ଯେ ଯଦି ଏଲୋପାଥିକରେ ଆପଣ ଖୁଣ ଗୁଡ଼ା ବିଷୟରେ କହିଲେ, ଆଙ୍ଗୁଠି ଉଠେଇଲେ, ତେବେ ଆପଣ ଆୟୁର୍ବେଦିକରେ ବି ତ କିଛି ଖୁଣ ଥିବ, ଯେଉଁଟାକି ତା ଉପରେ ଆପଣ କୌଣସି କଥା କହିନାହାନ୍ତି, ଯେଉଁଟା ବର୍ତ୍ତମାନ ସାଧାରଣ ଜନତା ମାନେ ବି କୋଶ୍ଚିନ୍ ଉଠାଉଛନ୍ତି ଆୟୁର୍ବେଦିକ ଉପରେ। ତେଣୁ କ'ଣ କ'ଣ ରହିଛି ସେସବୁ କୋଶ୍ଚିନ୍ ଆଉ ତା ଉପରେ ଆମେ ଚାଲନ୍ତୁ ଗୋଟେ କଟାକ୍ଷ କରିବା ଏବଂ ପରୋକ୍ଷ ଭାବେ ଆମେ ରାମଦେବଙ୍କୁ କୋଶ୍ଚିନ୍ଟା ପଚାରିବା ଯେ ତାଙ୍କ ଆୟୁର୍ବେଦିକରେ କ'ଣ ସବୁ ଖୁଣ ରହିଛି, ସେ ଉତ୍ତର ଦେବେ ତା'ର। ନଚେତ୍ କୌଣସି ଆୟୁର୍ବେଦିକ ସଂସ୍ଥା ହିଁ ଦେଇପାରିବ। ତେଣୁ ସବୁଠୁ ଭଲ ହେବ, ଯିଏ କୋଶ୍ଚିନ୍ ଉଠାଉଛି, ଯେ ଖୁଣ ଉଠାଉଛି, ସେ ତା ନିଜର ଖୁଣ ବିଷୟରେ ବି ସେ କିଛି କହୁ। ତ ଚାଲନ୍ତୁ ଆମେ କବିତା ମାଧ୍ୟମରେ ବ୍ୟଙ୍ଗ କବିତା କଟାକ୍ଷ କରିବା ଏଇ ବ୍ୟଙ୍ଗ ଦୃଷ୍ଟିରେ ଆୟୁର୍ବେଦିକ ଉପରେ। ହାତୀ ମଉସା ଓ କୁମ୍ଭୀର ମାଉସୀ ଗାମୁଛା ବାନ୍ଧିକି କଷି, ହାତୀ ମଉସା ଓ କୁମ୍ଭୀର ମାଉସୀ ଗାମୁଛା ବାନ୍ଧିକି କଷି, ଚିଠି ଧରି ମୁହାଁ ମୁହିଁ ହୋଇଛନ୍ତି ହେବେ ବଳ କଷା କଷି। ସେ ଚିଠି ଧରି ମୁହାଁ ମୁହିଁ ହୋଇଛନ୍ତି ହେବେ ବଳ କଷା କଷି। କାହା ଦେହେ ବଳ ବେଶୀ, ଏଠି କାହା ଦେହେ ବଳ ବେଶୀ, କାହା ଉପଚାର ଅଟଇ ବିଦେଶୀ, କାହା ଉପଚାର ଦେଶୀ। କୁମ୍ଭୀର କହୁଛି ପାଣିରେ ବଳୁଆ, କୁମ୍ଭୀର କହୁଛି ପାଣିରେ ବଳୁଆ, ହାତୀ କାତ ପାଏ ନାହିଁ। ଆଉ ଜଙ୍ଗଲ ଭିତରେ କୁମ୍ଭୀର କାନ୍ଦୁଛି, ଶୁଣ୍ଢ ତାକୁ ଛାଡ଼େ ନାହିଁ। କୁମ୍ଭୀର କହୁଛି ପାଣିରେ ବଳୁଆ, ହାତୀ କାତ ପାଏ ନାହିଁ। ଜଙ୍ଗଲ ଭିତରେ କୁମ୍ଭୀର କାନ୍ଦୁଛି, ଶୁଣ୍ଢ ତାକୁ ଛାଡ଼େ ନାହିଁ। ବୁଝିବାର କିଛି ନାହିଁ, ଏଠି ବୁଝିବାର କିଛି ନାହିଁ। ନିଜ ଗଳିକୁ ତା ବାଘ ହୋଇ ରୁହେ, ଅନ୍ୟ ଗଳି ଯାଏ ନାହିଁ। ଏଠି ନିଜ ଗଳିକୁ ତା ବାଘ ହୋଇ ରୁହେ, ଅନ୍ୟ ଗଳି ଯାଏ ନାହିଁ। ତୁମ ଚେରମୂଳି ମୋଦକରେ ଯଦି, ତୁମ ଚେରମୂଳି ମୋଦକରେ ଯଦି ରହିଥିଲା ଏତେ ପାୱାର, ଫୁଡ୍ ପଏଜନ ଚେର ବାବାଙ୍କର ପାଇଲାନି କାହିଁ ଟାୱାର? ତୁମ ଚେରମୂଳି ମୋଦକରେ ଯଦି ରହିଥିଲା ଏତେ ପାୱାର, ଫୁଡ୍ ପଏଜନ ଚେର ବାବାଙ୍କର ପାଇଲାନି କାହିଁ ଟାୱାର? ଆଇସିୟୁରେ ହେଲେ ଭିତର, ସେ ଆଇସିୟୁରେ ହେଲେ ଭିତର, ଏତେ ଦିନ କ'ଣ ଯୋଗ କରୁଥିଲେ କୁଣ୍ଢେଇକି ଭେଣ୍ଟିଲେଟର? ସେ ଏତେ ଦିନ କ'ଣ ଯୋଗ କରୁଥିଲେ କୁଣ୍ଢେଇକି ଭେଣ୍ଟିଲେଟର? ଯାଦୁ ବାବା ଏଠି, ଯାଦୁ ବାବା କି ଆପଣ ବୁଝିପାରୁଥିବେ ଯେ ଯାଦୁ ବାବା ଏଠି ମଲମ ବିକନ୍ତି ଡାକ ଛାଡ଼ି ଛାଡ଼ି ହାଟରେ। ଯାଦୁଆକୁ ଦେଖି କିଏ ସେ ଆସିବ, ମଲମକୁ କିଏ ପଚାରେ? ଯାଦୁ ବାବା ଏଠି ମଲମ ବିକନ୍ତି ଡାକ ଛାଡ଼ି ଛାଡ଼ି ହାଟରେ, ହେଲେ ଯାଦୁଆକୁ ଦେଖି କିଏ ସେ ଆସିବ, ମଲମକୁ କିଏ ପଚାରେ? ପ୍ରଚାର କରନ୍ତି ଶେଷରେ, ସେ ପ୍ରଚାର କରନ୍ତି ଶେଷରେ, ଗୋଟେ ହାତେ ସିନା ମଲମ ବିକନ୍ତି, ଗୋଟେ ହାତେ ସିନା ମଲମ ବିକନ୍ତି, ଆଉ ଗୋଟେ କଛା ଭିତରେ। ତେବେ ଇଏ ଥିଲା ଆୟୁର୍ବେଦିକ ଉପରେ ଏକ ବ୍ୟଙ୍ଗର ନମୁନା, ଯେଉଁଟାକି କଟାକ୍ଷ ହୋଇଛି। ସେ ଯାହା ବି ହେଉ, ଖାଲି ଯେ ଆୟୁର୍ବେଦିକ ଭୁଲ ନୁହେଁ। ସମୟ ଆସିଲେ ଏଲୋପାଥିକ୍ ଏବଂ ହୋମିଓପାଥିକ୍ ଉପରେ ମଧ୍ୟ କିଛି ନୂଆ କଟାକ୍ଷ ନେଇକି ମୁଁ ଆସିବି, କାରଣ ସେ ସିଷ୍ଟମ୍ରେ ବି କିଛି ବହୁତ ଗୁଡ଼ିଏ ଭୁଲ ରହିଛି, ଯେଉଁଟାକି ସେଇଟା ମୁଁ ପ୍ରମାଣ ସହିତ ବି ଆପଣଙ୍କୁ ଭିଡ଼ିଓ ନେଇକି ଆସିବି, ତା ଉପରେ କଟାକ୍ଷ ମଧ୍ୟ କରିବି। ଯେ ଆପଣ ଜାଣିଛନ୍ତି ଯେ ମୁଁ ସବୁବେଳେ ଜନହିତ ଏବଂ ଜନସ୍ୱାର୍ଥରେ ମୁଁ ସବୁବେଳେ କଟାକ୍ଷ କରେ, କାରଣ କିଛି ସଚେତନତାମୂଳକ ଲେଖା ଲେଖେ ଏବଂ କିଛି ସଂସ୍କାର ଆଣିବା ପାଇଁ ଲେଖା ରଖେ। କାରଣ ଯେମିତି କିଛି ସୋସାଇଟିରେ ଯେକୌଣସି ପ୍ରକାର କୌଣସି ବ୍ୟକ୍ତି ବିଶେଷ କିମ୍ବା କୌଣସି ସଂସ୍ଥା ଦ୍ୱାରା କିଛି ଯେମିତି ଭୁଲ ନ ହୁଏ କିମ୍ବା ଅନ୍ୟାୟ ନ ହୁଏ, ତା ଉପରେ ସେଥିପାଇଁ ମୁଁ କଟାକ୍ଷ ସବୁବେଳେ କରିଆସିଛି ଏବଂ କରିବା ଉଚିତ ମଧ୍ୟ, ଏବଂ ମୁଁ କରିବି ମଧ୍ୟ। ତେବେ ସେ ଯାହା ବି ହେଉ, ମୋର ଗତ ଏପିସୋଡ଼ରେ, ଗତ ଭିଡ଼ିଓରେ ଜଣେ ଦର୍ଶକ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଜଗଦୀଶ ମହାନ୍ତି। ସେ ଲେଖିଥିଲେ ଯେ କଟକ ସହରର ପରିମଳ ବ୍ୟବସ୍ଥା ଉପରେ, ଯେ କଟକ ସହରରେ କେତେ ପ୍ରକାର ଆବର୍ଜନା ହେଉଛି, କେମିତି ନାଳ ନର୍ଦ୍ଦମା ପାଣି ଏକାଠି ହେଉଛି ଏବଂ ସେ ପରିସ୍ଥିତି ପରିବେଶ କେବେ ବି ସୁଧୁରୁନି। ଅବଶ୍ୟ ମୁଁ ଜାଣିଛି, କାରଣ ଯେହେତୁ ମୁଁ ନିଜେ କଟକର, ତେଣୁ ମୁଁ ତା ଉପରେ ମୋର ଧାରଣା ବହୁତ ରହିଛି ଏବଂ ତା ଉପରେ ମୁଁ ଲେଖା ଲେଖିବି ମଧ୍ୟ, ଯେ ଲେଖା ଲେଖି ପୁଣି ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଏପିସୋଡ଼ରେ ତା ଉପରେ ମୁଁ ଏକ ନୂଆ କଟାକ୍ଷ ପକାଇବି। ସିଏମ୍ସି ହେଉ କିମ୍ବା କଟକର ଯେଉଁ ମହାନ ନଗର ନିଗମ, ତାଙ୍କ ଉପରେ ମୋ ବ୍ୟଙ୍ଗ ଦୃଷ୍ଟି ନିହାତି ପଡ଼ିବ ନେକ୍ସଟ ଭିଡ଼ିଓରେ। ତେବେ ସେଇ ଏପିସୋଡ଼ ମଧ୍ୟ ଦେଖିବାକୁ ଭୁଲିବେନି ଏବଂ ମୋର ଏଇ ଭିଡ଼ିଓରେ ଆପଣ କମେଣ୍ଟ ନିହାତି ଦେବେ, କାରଣ ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆପଣ କମେଣ୍ଟକୁ ଚାହିଁ ମୁଁ କିଛି ତା'ର ଉପରେ କିଛି ନୂଆ ଦୃଷ୍ଟି ପକାଇ ପାରିବି କିମ୍ବା ମୋ ବ୍ୟଙ୍ଗ ଦୃଷ୍ଟି ବଦଳାଇ ପାରିବି। ତେଣୁ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ, ଲାଇକ୍ କରିବେ, ଯଦି ପାରିବେ ଆପଣ ସେୟାର ବି କରିବେ ନିହାତି। ତେଣୁ ଆଜି ପାଇଁ ଏତିକି ମୁଁ ରହୁଛି। ପୁଣି ଆର ଭିଡ଼ିଓରେ ପୁଣି ଏକ ନୂଆ କଟାକ୍ଷ ସହିତ, ଏ କଟାକ୍ଷ ସିରିଜ୍ ମୁଁ ପୁଣି ଥରେ ଆସିବି ନୂଆ ଘଟଣା ବଳିକି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।